ଜୟ ମା ସମଲେଶ୍ୱରୀ। ସମ୍ବଲପୁରର ସମଲେଶ୍ୱରୀ ପୀଠରୁ ଆଜି ଆମେ ପହଞ୍ଚିଛୁ। ସମଲେଶ୍ୱରୀ ପୀଠ, ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଆଉ ସମଲେଶ୍ୱରୀ ଦେବୀଙ୍କର ପ୍ରଭାବ ସମଗ୍ର ଓଡ଼ିଶା ଜାଣିଛି। ସମ୍ବଲପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ବର୍ତ୍ତମାନ ଆମ ମନ୍ଦିର ଭିତରୁ କିଛି ଏକ ପ୍ରସେସନ୍ ବାହାରୁଛି, ଶୋଭାଯାତ୍ରା ବାହାରୁଛି। ଆମେ ଜାଣିବାକୁ ଚାହିଁଛୁ, ଭାବିଛୁ ଆଉ ଦେଖିବା ପାଇଁ ଚାହୁଁଛୁ ଆପଣଙ୍କୁ ସମଲେଶ୍ୱରୀ ପୀଠର ମହାତ୍ମ୍ୟ। ଆମ ସାଙ୍ଗରେ ଅଛନ୍ତି ସଞ୍ଜୀବ ନନ୍ଦ, ସେ ଏହି ଅଞ୍ଚଳର ଅଧିବାସୀ, ସମ୍ବଲପୁରର ବହୁ ସାମାଜିକ ସଂସ୍ଥା ସହିତ ଜଡ଼ିତ। ସମଲେଶ୍ୱରୀ ମନ୍ଦିରକୁ ନେଇ ଗଢ଼ି ଉଠିଥିବା ବିଭିନ୍ନ ସାମାଜିକ ସଂସ୍ଥାଙ୍କର କାମ ହେଉଛି ଲୋକଙ୍କ ସେବା କରିବା। ସମଲେଶ୍ୱରୀ ମନ୍ଦିର ବି ଇତିହାସ ଅଛି, କୁହାଯାଏ ରାଜା ଏପଟୁ ଗଲାବେଳକୁ ଦେଖିଲେ ଏଠି ଗୋଟେ କୁକୁରକୁ ଠେକୁଆ ଗୋଡ଼ଉଛି। ନା ସଞ୍ଜୀବ ବାବୁ ଅଛନ୍ତି ଆମ ସାଙ୍ଗରେ, ନମସ୍କାର ସଞ୍ଜୀବ ବାବୁ। ଆଉ ଏଠି ଆମର ମନ୍ଦିର ଯେଉଁଟା ଥିଲା, ସେ ମନ୍ଦିର ମୁଁ ଗୋଟେ ପଢ଼ିଥିଲି ଯେ ଏଠି ରାଜା ଗଲାବେଳକୁ ଗୋଟେ ଦେଖିଲେ ଯେ ଏଇ ଜାଗାରେ ଗୋଟେ ଠେକୁଆ କୁକୁରକୁ ଗୋଡ଼ଉଛି, ନା କାହାକୁ ଗୋଟେ ଗୋଡ଼ଉଛି। ହଁ ମୁଁ ବି ପଢ଼ିଛି ସେଇଟା, ବିସ୍ତାର ରୂପେ ମନେ ନାହିଁ। ତ ତାପରେ ଏଇ ଜାଗାର ମହାତ୍ମ୍ୟକୁ ନେଇକି ସେ ଏଠି ଜାଣି ସମଲେଶ୍ୱରୀଙ୍କର ପୀଠଟାକୁ ମନ୍ଦିରଟାକୁ ଏଠି ନିର୍ମାଣ କରିବାକୁ ଚେଷ୍ଟା କଲେ। ଆମର କୁହାହେଇଛି କୁକୁର, ଆମର ଏଠି ସମ୍ବଲପୁରୀ ଭାଷାରେ ଠେକୁଆକୁ କହନ୍ତି ଖେରା। ଗୋଟେ ଗୀତ ବି ମୁଁ ଶୁଣିଥିଲି, ଖେରା ଗୋଡ଼ଉଥିଲା କୁଲିଆ ପଟେକେ, ନା କ'ଣ ଏମିତି ଗୋଟେ ଗୀତଟେ ଥିଲା। ଅର୍ଥାତ୍ ଏଇ ପୀଠରେ ଆସିଲେ ଅସମ୍ଭବକୁ ସମ୍ଭବ କରିହୁଏ, ଦୁର୍ବଳଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟକୁ ପ୍ରତିହତ କରିବାର ଶକ୍ତି ଆସେ। ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ବୁଲିବାର କିଛି ଅସୁବିଧା ନାହିଁ, ଫଟୋ ଉଠାଇବାର କିଛି ବି ଅସୁବିଧା ନାହିଁ। ମନ୍ଦିର ଭିତରେ ବହୁତ କିଛି ଡେଭଲପମେଣ୍ଟ କାମ ହୋଇଛି, ଆ ଭିତରେ ବି ଅଛି। ଆମେ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ସମଲେଶ୍ୱରୀ ମନ୍ଦିରକୁ ନେଇ ଏହାର ଚଳଣି ଆଉ ସମ୍ବଲପୁର ଏରିଆର ଲୋକମାନଙ୍କର କଲଚର, ଯାହାକୁ କହନ୍ତି ସଂସ୍କୃତି, ଆପଣ ତାକୁ ଦେଖିବେ। ମନ୍ଦିର ଭିତରକୁ ପଶିଲା ପୂର୍ବରୁ ଏଠି ଜଳ ଫୁଆର ଲାଗିଛି, ପରିବେଶକୁ ଆଉ ଟିକିଏ ଶାନ୍ତ ନିର୍ମଳ କରୁଛି। ମନ୍ଦିର ଭିତରେ ଆମର ଦୋକାନ ସବୁ ଅଛି, ବହୁତ ଲୋକ ଆସୁଛନ୍ତି ଏଠି ମନ୍ଦିରରୁ ବର୍ତ୍ତମାନ, ମାନେ ତାଙ୍କର ଏଠି ଗୋଟେ କ'ଣ ହେଉଛି, ଏଇଟା କେଉଁଥିପାଇଁ ଯାଉଛନ୍ତି? ଆମେ ଭାଗବତ ଯଜ୍ଞ ହେଉଛି, ହଁ ସମ୍ବଲପୁରରେ ଗୋଟେ ଭାଗବତ ଯଜ୍ଞ ହେଉଛି, ଯେଉଁଠିକି ବହୁତ ଲୋକ ଆସିଛନ୍ତି, ବହୁତ ପରିଦେଶରୁ, ବହୁତ ଏରିଆରୁ, ବହୁତ ଅଞ୍ଚଳରୁ। ଏସବୁ ମନ୍ଦିର ଭିତରେ ଏଇଟା ସବୁ ପ୍ରସେସନ୍ ଚାଲିଛି, କଳସ ଶୋଭାଯାତ୍ରା ହେଉଛି, କଳସ ନେଇକି ଯାଉଛନ୍ତି ସମ୍ବଲପୁର ଏରିଆର ଜନସାଧାରଣ। ଏସବୁ ମନ୍ଦିର। ଆଉ ବାବୁ କେନ୍ତା, ଭଲ ଅଛ? ହଁ ଏ ବାବୁ ହେଉଛନ୍ତି, ବାବୁଙ୍କ ନାଁ କ'ଣ ପୁରା କହିବେ? ପବିତ୍ର କୁମାର ଦେଓ। ପବିତ୍ର କୁମାର ଦେଓ। ପବିତ୍ର କୁମାର ଦେଓ, ଏଠି ଆପଣ କ'ଣ କରନ୍ତି? ମନ୍ଦିର ଦୋକାନ ଅଛି, ଭୋଗ ଦୋକାନ ଅଛି। ମନ୍ଦିର ପୂଜାରୀ, ପୂଜାରୀ ବି ଭୋଗ ଦୋକାନ ଅଛି, ମାଙ୍କର ଦୋକାନ। କେଉଁ ଦୋକାନଟା ଆପଣଙ୍କର? ସାମ୍ନା ଦୋକାନର ମାଲିକ ବସିଛନ୍ତି ଆମର ପବିତ୍ର କୁମାର ଦେଓ। ପବିତ୍ର କୁମାର ଦେଓ, ଆଜ୍ଞା ପବିତ୍ର କୁମାର ଦେଓ ସାମ୍ନା ମନ୍ଦିରରେ ବସିଛନ୍ତି। ସମ୍ବଳ ଅନୁଷ୍ଠାନର ବି ଭାଇ, ଇଏ ବି ଜଣେ ଗୋଟେ ସାମାଜିକ ଅନୁଷ୍ଠାନ ଏଠି ଅଛି ସମ୍ବଳ ବୋଲି, ଯିଏକି ବହୁତ ଲୋକହିତକର କାମ କରୁଛି, ତାର ବି ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଆସନ୍ତୁ ଟିକେ ମନ୍ଦିର ବୁଲେଇବେ ଆମକୁ, ଆଜ୍ଞା। ହଁ ଆମେ ଦେଖୁଛୁ ବର୍ତ୍ତମାନ ମନ୍ଦିରକୁ, ଏଇଟା ହେଉଛି, ଏଇଟା ହେଉଛି ମନ୍ଦିର। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ଏକ ପବିତ୍ର ପୀଠ, ଆମର କଟକ, କଟକ ଚଣ୍ଡୀ, କାକଟପୁର ମଙ୍ଗଳା, ଆଉ ସେହିପରି ଇଏ ହେଉଛନ୍ତି ଆମର ସମ୍ବଲପୁରର ସମଲେଇ ସମଲେଶ୍ୱରୀ। ବହୁତ ଶାନ୍ତ ପରିବେଶ, ପଛପଟେ ଚାଲିଛି ଗୋଟେ ମହାନଦୀଟା, ପଛପଟେ ଯାଉଛି ଅଷ୍ଟଧାତୁର ସିଂହ ଅଛି ଏଠି।
ଏଇଟା ସିଂହ ବହୁତ କମ୍ ସମୟ ବହୁତ କମ୍ ଦିନ ତଳେ ହେଇଛି ବୋଧେ ଏଇଟା ନା। ଯେଉଁମାନେ ସମଲେଶ୍ୱରୀ ମନ୍ଦିରକୁ ଆସିଥିବେ ଆପଣ ଦେଖୁଥିବେ ଏଇ ସିଂହ ସାମ୍ନାରେ ସମସ୍ତେ ପ୍ରାୟ ଫଟୋ ଉଠାନ୍ତି। ଇଏ ହେଉଛି ସମଲେଶ୍ୱରୀ ମନ୍ଦିର, ଭିତରେ ପ୍ରଚଣ୍ଡ ଭିଡ଼ ଥିବ। ଆମେ ସମଲେଶ୍ୱରୀ ମନ୍ଦିରରେ ଏସବୁ ଦୋକାନ ବଜାର ଚାଲିଛି। ଏ ଯେଉଁ ବିଲ୍ଡିଂଟା ଯେଉଁଟା କ'ଣଟା ଘର ମାନେ କ'ଣ ମନ୍ଦିରର ଘର ନା ଲୋକଙ୍କ ଘର? ଆଚ୍ଛା ଆଚ୍ଛା, ଏ ମନ୍ଦିର ଚାରିପଟେ ଜନବସତି ହେଇଯାଇଛି, ବହୁତ ପୁରୁଣା ମନ୍ଦିର। ତ ଏଇଟା ଗୋଟେ ଜଣେ ଲୋକଙ୍କର ଘର, ପର୍ସନାଲ ପ୍ରପର୍ଟି, ଘର ସବୁ ଯାକ ପର୍ସନାଲ ପ୍ରପର୍ଟି ନା, ପର୍ସନାଲ ପ୍ରପର୍ଟି ପୁରା ଘରକୁ ଲାଗିକିରି ମନ୍ଦିରର ବେଢ଼ା ଅଛି। ମନ୍ଦିର ପୂଜକମାନଙ୍କର ଘର ଦେଖୁଛନ୍ତି କେତେ କଳସ ଯାତ୍ରାର ଶୋଭାଯାତ୍ରା ଚାଲିଛି, କେତେ ଲୋକ ଏଠୁ କଳସ ନେଇକି ଯାଉଛନ୍ତି। ହଁ, ତାପରେ ଆମେ ଏଇଟା ମନ୍ଦିରର ବେଢ଼ାଟା ଟିକେ ବୁଲିବା। ବହୁତ ସୁନ୍ଦର ପରିବେଶ ଅଛି, ସଫା ସୁତରା। ଏଠି ଗୋଟେ ସମଲେଶ୍ୱରୀ ବିଟ୍ ହାଉସ୍, ଏଇଟା ଗୋଟେ ପୋଲିସ ଫାଣ୍ଡି ଗୋଟେ ନେ ପୋଲିସ ଫାଣ୍ଡି ଗୋଟେ ସମଲେଶ୍ୱରୀ ମନ୍ଦିର। ଏପଟେ ଦେଖନ୍ତୁ, ଏପଟେ ଜାଗାରୁ ଆମର ସଞ୍ଜୀବ ନନ୍ଦବାବୁ ଯେଉଁ ଅଛନ୍ତି, ସିଏ ବି ସମ୍ବଳର ଆପଣ ଜଣେ କର୍ମକର୍ତ୍ତା। ସମ୍ବଳ ଏଠି ଗୋଟେ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ କି ବହୁତ ମାନେ କାମ କରିବାର ଆମେ ଦେଖିଛୁ। କ'ଣ କ'ଣ କାମ କରନ୍ତି ଟିକେ ଆପଣ କହିପାରିବେ କି? ସମ୍ବଳ ଅନୁଷ୍ଠାନ, ଆମର ସମ୍ବଳ ଅନୁଷ୍ଠାନ ମୁଖ୍ୟ କାମ ହେଉଛି ଯେଉଁ ଅଜଣା ଶବ ସତ୍କାର କରୁ। ଆମେ ଏପର୍ଯ୍ୟନ୍ତ 305 ଶବ ସତ୍କାର କରିସାରିଲୁଣି 4 ବର୍ଷ ଭିତରେ। ଆସନ୍ତା 10 ତାରିଖ ଦିନ ଥରେ ଆମେ କରିଥିଲୁ, ଯେତେବେଳେ 200 ଶବ ସତ୍କାର କରିଲୁ ତାଙ୍କର ସାମୂହିକ ଶ୍ରାଦ୍ଧ ଏବଂ ସର୍ବଧର୍ମ ସଭା ହେଇଥିଲା। ଏଇ ମାସ 10 ତାରିଖରେ ବି ଆମେ ପ୍ରୋଗ୍ରାମ କରିଛୁ, ରଖିଛୁ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପରେ। ଆମର ଗୋଟେ ସାମୂହିକ ଶ୍ରାଦ୍ଧ ଅନୁଷ୍ଠାନ ସେଇଟା ସମ୍ପନ୍ନ ହେବ, ଏଥିରେ ପ୍ରାୟ ପାଖାପାଖି 500। ଯେ ସଞ୍ଜୀବ ବାବୁ, ସଞ୍ଜୀବ ଦାଦା, ଦାଦା ମାନେ ଆପଣ ଏଠି ସମ୍ବଲପୁରରେ, ମୁଁ କହିଦେଉଛି ଏଠି ବଡ଼ ଭାଇଙ୍କୁ ଦାଦା ଡାକନ୍ତି, ସାନ ଭାଇଙ୍କୁ ଭାଇ। ସମ୍ବଲପୁରୀ ଭାଷା ଗୋଟେ ନିଆରା ଭାଷା, ମୁଁ ଅନୁମାନ କରିବି ଆଉ ରିକ୍ୱେଷ୍ଟ କରିବି ସଞ୍ଜୀବ ଦାଦାଙ୍କୁ, ସେ ପିଓରଲି ସମ୍ବଲପୁରରେ କହିବେ। ମୁଇଁ ବହୁତ ଚେଷ୍ଟା କଲିନ କହି ନାଇଁ ପାର୍ବାର, ଯଦିଓ ମୋ ନିଜର ଜାଗା ହେଉଛି ସମ୍ବଲପୁର, ପିଲାଦିନୁ ଭୁବନେଶ୍ୱରରେ ରହି ଆସୁଥିବା ହେତୁ ମୋତେ ଟିକେ ସମ୍ବଲପୁରୀ ଭଲକିରି କହି ଆସେନେ। ତ ସେଥିଲାଗି ମୁଁ ସମ୍ବଲପୁରୀ ଶୁଣାବାର୍ ଲାଗି ଚାହୁଁଛି ସମସ୍ତଙ୍କୁ, ଯେ ସମ୍ବଲପୁରୀ ଶୁଣୁନ୍, ସମଲେଶ୍ୱରୀ ମନ୍ଦିର ନୁହଁ, ନାଇଁ ଆପଣ ପୁରା ପିଓରଲି ସମ୍ବଲପୁରରେ କହିବେ, ଆଉ ଯାହା କହିବେ ସମ୍ବଲପୁରରେ କହିବେ। ଯଦି କିଛି ମୁଁ ଭାବୁଛି ଲୋକ ବୁଝି ନାଇଁ ପାରନ୍, ତାଙ୍କୁ ମୁଁ ଟିକେ ବୁଝେଇଦେମି। ସମ୍ବଲପୁରୀ ମୁଁ ପୁରା ବୁଝିପାରସି ଆଉ କହବାର୍ ଲାଗି ଚେଷ୍ଟା ବି କରୁଛି। ସମ୍ବଲପୁରୀ ଗୀତ, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ଭାଷା ଓର ଗୋଟେ ତା'ର ଅଲଗା ମହାତ୍ମ୍ୟ ଅଛି, ଆଉ ତା'ର ଗୋଟେ ଅଛି। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିଦେଉଛି, ସମ୍ବଲପୁର ଏରିଆର ସଭ୍ୟତା ଆମର ପୁରୀ ଜଗନ୍ନାଥ ମନ୍ଦିରର ସଭ୍ୟତାଠାରୁ ବି ବହୁତ ପୁରୁଣା। ଏଇ ପାଖରେ ଗୋଟେ ଜାଗା ଅଛି ଝାରସୁଗୁଡ଼ାରେ, ବିକ୍ରମ ଖୋଲ ଉଲ୍ଲାପଗଡ଼, ଯେଉଁ ଜାଗାରେ ବହୁ ପୂର୍ବତନ ମାନେ କୁହାଯାଏ ବୋଧେ 4-5 ହଜାର ପୂର୍ବରୁ ଏଠି ସଭ୍ୟତା ଗଢ଼ି ଉଠୁଥିଲା। ସେଇ ଜାଗାରେ ଯେଉଁ ପାହାଡ଼ ଅଛି, ସେ ଜାଗାରେ ଯେଉଁ ଭାଷାରେ ଲେଖା ହେଇଛି ଲିପି, ତାକୁ ଆଜି ପର୍ଯ୍ୟନ୍ତ କୌଣସି ଐତିହାସିକମାନେ ପଢ଼ି ପାରୁନାହାନ୍ତି। ଯଦିଓ ପୁରୀ ମନ୍ଦିରର, ଜଗନ୍ନାଥ ମନ୍ଦିରର, ଆଉ ଲିଙ୍ଗରାଜ ମନ୍ଦିରର, ଆଉ ଆମର କୋଣାର୍କ ମନ୍ଦିରର ଭାଷାଗୁଡ଼ାକ, ଲିପିଗୁଡ଼ାକ ପଢ଼ିପାରୁଛନ୍ତି, କିନ୍ତୁ ଏଠି ଝାରସୁଗୁଡ଼ା ପାଖରେ ଗୋଟେ ଥିବା ବିକ୍ରମଗଡ଼ ଓ ଉଲ୍ଲାପଗଡ଼ର ଲିପିରେ କେଉଁ ଭାଷାରେ ଲେଖା ହେଇଛି ତାକୁ ଏପର୍ଯ୍ୟନ୍ତ ପଢ଼ିପାରୁନାହାନ୍ତି। ପାଲି ଭାଷାଠାରୁ ବି ବହୁ ପୁରୁଣା ଭାଷାରେ ସେଇଟା ସବୁ ଲେଖା ହେଇଛି ବୋଲି କହୁଛନ୍ତି। ଆଚ୍ଛା, ଏନିୱେ ଆପଣଙ୍କର ଏ ସମଲେଶ୍ୱରୀ ମନ୍ଦିର ଯେଉଁ ଆଜି ଯେଉଁ ଯଜ୍ଞ ହେଉଛି, ଏଇ ଜାଗାରେ ବହୁତ କିଛି ଅନୁଷ୍ଠାନ ହେଇଛି। ଆମେ ଦେଖୁଛୁ ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମଣ୍ଡପ, କଲ୍ୟାଣ ମଣ୍ଡପ, ସମଲେଶ୍ୱରୀ ଯୁବକ ସଂଘ ବି ଅଛେ। ହଁ, ଆଉ ସମଲେଶ୍ୱରୀ କଲ୍ୟାଣ ମଣ୍ଡପ ଅଛେ, ଭୋଗ ମଣ୍ଡପ ଅଛେ, ଆଉ ଗୋଟେ ସମଲେଶ୍ୱରୀ ଭବନ ଅଛେ, ଯେମିତିକି ଆମର ଯାତ୍ରୀମାନେ ଆସିଲେ ରହିପାରିବେ ସୁବିଧାରେ। ଗୋଟେ ଡର୍ମିଟରି ବି ଅଛି ସେନେ, ଶସ୍ତା 50 ଟଙ୍କା ଦେଇକି ବି ଗୋଟେ ଯାତ୍ରୀ ରହିପାରବା। ଗୋଟେ ସିଙ୍ଗଲ ରୁମ୍ 200 ଟଙ୍କା ଦେଇକି ବି 24 ଘଣ୍ଟା ଗୋଟେ ଯାତ୍ରୀ ରହିପାରବା। 24 ଘଣ୍ଟା ମାତ୍ର 200 ଟଙ୍କା ଦେଇକି ବି ରହିପାରବା। ତାପରେ ଭୋଗମଣ୍ଡପର ବ୍ୟବସ୍ଥା ଅଛି, ଟିକେ ଆମର ଭୋଗମଣ୍ଡପର ଯେନ୍ ସରକାରୀ
ସଂସ୍ଥାର ଉଦାସୀନତା ଯେନ୍ଟାକି ଆମର ଦେବୋତ୍ତର ବିଭାଗର ଟିକେ ସେମାନେ ସଫଳ ହେଇ ନାଇଁ ପାରବାର, ଆମର ଟ୍ରଷ୍ଟ ବୋର୍ଡ ଯେନ୍ଟାକି ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ ଅଛେ ସେମାନେ ଠିକ ହିସାବରେ ଚଳେଇ ନାଇଁ ପାରବାର, ଯେଥିଲାଗି କି ଭୋଗର କ୍ୱାଲିଟିର ବାରମ୍ବାର ଆମର ପେପର ମାନକେ ବି ଆସୁଛେ ଯେନ୍ଟା ସୁଧୁରି ଯିବା ବୋଲିକି ଆମେ ଆଶା ରଖୁଛୁ। ବାରମ୍ବାର ଟ୍ରଷ୍ଟର ଇଏକୁ ଦେବୋତ୍ତର ବିଭାଗକୁ ବି ଆମେ କହିଛୁ ଯେମାନେ କିଛି ନାଇଁ କରବାର, ଯେନ୍ଟାକି ବିଗତ ବର୍ଷ ମାନକେ ସେ ଭୋଗମଣ୍ଡପର କ୍ୱାଲିଟି ବହୁତ ଭଲ ଥିଲା। ଏହାଦେ ସମଲେଶ୍ୱରୀ ମନ୍ଦିର ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ସେ ଭୋଗମଣ୍ଡପ, ଆଉ ଆମର ସେନିଟେସନ ଯେନ୍ଟା ଅଛେ ପରିମଳ ବ୍ୟବସ୍ଥା ବି ଭୁଷୁଡ଼ି ପଡ଼ିଛେ। ପରିମଳ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା, ଏହାଦେ ଭୁଷୁଡ଼ି ପଡ଼ିଛେ। ଆମେ ଦେବୋତ୍ତର ବିଭାଗ ଆପଏଣ୍ଟ କରିଥାଏ ଟ୍ରଷ୍ଟ ବୋର୍ଡ, ଯେନ୍ ଟ୍ରଷ୍ଟ ବୋର୍ଡର ପରମାନେଣ୍ଟ ମେମ୍ବର ଥିସନ୍ କଲେକ୍ଟର, ନଅ ଜଣିଆ ସଦସ୍ୟ ଥିସନ୍, ଗୋଟେ ସଦସ୍ୟ ଥିସି ମୁଁ ପୂଜକ ଭିତରୁ, ଜଣେ ବାର୍ରୁ ଥିସନ୍ କଲେକ୍ଟର, ଜଣେ ସ୍ଥାୟୀ ସଦସ୍ୟ, ତାର ବାହାରେ ଏ ତିନି ଜଣ ଆଉ ଛଅ ଜଣ ସେମାନେ ଦେବୋତ୍ତର ବିଭାଗ ମନୋନୀତ କରିକି ପଠାସନ୍, ଏ ନଅ ଜଣଙ୍କ ଭିତରୁ ଜଣେ ପ୍ରେସିଡେଣ୍ଟ ହେସନ୍। ପରିମଳ ବ୍ୟବସ୍ଥା ଯଦି କହୁଛନ୍ତି ଆପଣ ଭୁଷୁଡ଼ି ଦେଖିପାରିବେ ଏସବୁ ଯେନ୍ ଅଛି ଦେଖୁନ୍ କେନ୍ତା ହେଇଛେ ଏସବୁ ଦେଖୁନ୍ ଟିକେ ଭଲ। ଏଇଟା ସତରେ ବହୁତ ଦୁଃଖ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର କରାହେଇଛି, କିନ୍ତୁ କେତେ ସୁନ୍ଦରର ବ୍ୟବସ୍ଥା ହେଇଛି, କିନ୍ତୁ ଏଠି ଲୋକ ଛେପ ପକାଉଛନ୍ତି ଆଉ ତାଙ୍କୁ ଏଇଟା ସବୁ କ'ଣ। ଏଠି ଆପଣ CCTV କ୍ୟାମେରା ଭିତରେ ଅଛନ୍ତି ବୋଲି ଲେଖା ହେଇଛି, କିନ୍ତୁ ଏଠି କୁଏ ଛେପ ପକାଉଛି କ'ଣ କରୁଛି, ଏ ଯେଉଁ ମନ୍ଦିର ଏଇଟା ସବୁ ପଡ଼ିଛି ଏଠି ଅଳିଆଟା, ଦାୟିତ୍ୱ କାହାର? ଏଇଟା ଦାୟିତ୍ୱ, ଏଇଟା ଟ୍ରଷ୍ଟ ବୋର୍ଡର ଦାୟିତ୍ୱ। ତାହେଲେ ଟ୍ରଷ୍ଟ ବୋର୍ଡ ହିଁ ଦାୟୀ ଏଥିପାଇଁ? ଟ୍ରଷ୍ଟ ବୋର୍ଡ ହିଁ ଦାୟୀ, ଆଉ ଆମେ ସମାଜସେବୀ ସଂସ୍ଥା ମଝିରେ ମଝିରେ ଆସିକି ସଫା କରୁଛୁ ନିଜର ଇଏରେ, ସମଲେଶ୍ୱରୀ ଯୁବକ ସଂଘ ବି ସଫା ସୁତୁରା କରୁଛେ। ଗୋଟେ କଥା ମନେ ରଖିଦିଅନ୍ତୁ, ଏ ହେଉଛି ସମଲେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର, ଇଏ ହେଉଛି ପୁରା ସମଗ୍ର ସମ୍ବଲପୁରର ଜନତା, ପଶ୍ଚିମ ଓଡ଼ିଶାର ଜନତା ଏହାକୁ ନିଜର ପବିତ୍ର ସ୍ଥାନ ବୋଲି ମନେ କରନ୍ତି ଆଉ ମାନନ୍ତି ବି। ଆଉ ସେଇ ଜାଗାରେ ଏଇଠି ଗୋଟେ ଲେଖା ହେଇଛି ଭିଜିଟିଂ ପ୍ଲେସ୍, ବୋଧେ ଏଇଟା HDFC ବ୍ୟାଙ୍କ ତରଫରୁ କରାହେଇଛି। ଗୋପାଳଜୀ ମଠ ଏଠୁ କେତେ କିଲୋମିଟର? ଅଧା କିଲୋମିଟର। ପାଟନେଶ୍ୱରୀ ମନ୍ଦିର, ବ୍ରହ୍ମପୁରା ମନ୍ଦିର, ବୁଢ଼ାରାଜା ଟେମ୍ପୁଲ, ରାଧାମୋହନ ଗୋପାଳ ଥିମ୍, ଏ ସବୁଯାକ ଏଇ ପାଖାପାଖି ଏରିଆର ଅଛି। କେଉଁଟା 4 କିଲୋମିଟର, କେଉଁଟା 5 କିଲୋମିଟର, ଏମିତିକି ହରିଶଙ୍କର ନରସିଂହନାଥର ବି ଏଠି ଜିନିଷ ଅଛି। ଏ ପାଖାପାଖି ବହୁତ ଗୁଡ଼ାଏ ମନ୍ଦିର ଅଛି। ଆଚ୍ଛା, ଏଇଟା ଆମର ସମଲେଶ୍ୱରୀ ମଣ୍ଡପ ନୁହଁ କି? ହଁ, ଏଇଟା ସମଲେଶ୍ୱରୀ ମଣ୍ଡପ। ଆଉ ପଞ୍ଜାବ ଏଇଟା କ'ଣ ଲେଖା ହେଇଛି? ପବ୍ଲିକ ଇଣ୍ଟରପ୍ରିଟେସନ ସେଣ୍ଟର। ଆଚ୍ଛା, ଏଇଟା କ'ଣ ଗୋଟେ କଲ୍ୟାଣ ମଣ୍ଡପ ଟାଇପ ମାନେ ଜିନିଷ? କଲ୍ୟାଣ ମଣ୍ଡପ ଟାଇପର, ବାହାଘର ବ୍ରତଘର ସବୁ ହୁଏ, ଏସବୁ ହୁଏ। ଆଚ୍ଛା, ଏଇଟା ଉପରକୁ ଟିକେ ଯାଇପାରିବା? ଭିତରେ ଖୋଲା ଥିବ? ନାଇଁ, ଭିତରେ ତ ବନ୍ଦ ଅଛି। ଆପଣ ଦେଖନ୍ତୁ, ଏଇଠି ରହିବା କଥା, ତାଙ୍କ ଷ୍ଟାଫ ରହିବା କଥା। ଏଇଟା କାହାକୁ ବୁଝିଲେ ହବ କିଏ ଅଛନ୍ତି ଏଠି, ମନ୍ଦିରଟା କେମିତି ଅଛି? ମନ୍ଦିରରେ ଆପଣଙ୍କର ଷ୍ଟାଫର ଦେଖା ଦର୍ଶନ ନାହିଁ, ଟ୍ରଷ୍ଟ ବୋର୍ଡରେ କୌଣସି ଷ୍ଟାଫ କେତେବେଳେ ବି ରହୁନାହାନ୍ତି। ମୁଁ ସମ୍ବଲପୁରର ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମଲେଶ୍ୱରୀ ମନ୍ଦିରକୁ ଟିକେ ଆସନ୍ତୁ। ସମ୍ବଲପୁର ମନ୍ଦିର କେତେ ସୁନ୍ଦର ଅଛି, ଏଠି ଯଦି କିଛି ଅବ୍ୟବସ୍ଥା ଅଛି ଆପଣ ନିଜେ ଦୂର କରନ୍ତୁ, କାରଣ ମନ୍ଦିରଟା ହେଉଛି ଆମର ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିର, ସମଲେଇ ବା ବହୁତ ସୁନ୍ଦର ଜାଗା। ଏଇଟା କ'ଣ ଅଛି? ଏଇଟା ଗୋଟେ ପୁରୁଣା ବନ୍ଧ ଥିଲା। ଆପଣ ଏଠି ଦେଖିପାରୁଥିବେ ବହୁତ ଦୂରରେ ଯେଉଁ ପାଣିର ଗାର ଟିକେ ଭଳିଆ ଦୁଶୁଛି ବସ୍ ଗୁଡ଼ାକ ପଛପଟେ, ସେଇଟା ହେଉଛି ମହାନଦୀ, ସେଇଟା ହେଉଛି ମହାନଦୀ, ଯେଉଁ ମହାନଦୀ ଏଠୁ ହୀରାକୁଦ ଡ୍ୟାମ୍ରୁ ମାତ୍ର କେତେ 5-6 କିଲୋମିଟର ଦୂର ହବ ବୋଧେ? ନାଇଁ, ହୀରାକୁଦ ଡ୍ୟାମ୍ଟା 10 କିଲୋମିଟର, ଏଠୁ 10 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ଅଛି। ଆଉ ଏଇଟା ହେଉଛି ମନ୍ଦିର, ମନ୍ଦିରର ପଛପଟକୁ ଆମେ ପଳେଇ ଆସିଛୁ। ଟୁରିଷ୍ଟ କେତେ ଆସିଛନ୍ତି ଦେଖନ୍ତୁ, ବସ୍ ଗୁଡ଼ାକ ସବୁ, ବସ୍ କେତେ ଅଛି ଦେଖନ୍ତୁ, ସମଲେଶ୍ୱରୀ ମନ୍ଦିର ବସ୍ କେତେ ଅଛି ଦେଖନ୍ତୁ, ରୁହନ୍ତୁ ଆମେ ଟିକେ ତଳକୁ ଯିବା। ଓ ବ୍ୟୁଟିଫୁଲ ପ୍ଲେସ୍ ନାଇଁ? ଓ ଏଇଟା କ'ଣ ଅଛି ଏଇଟା? ଆଜ୍ଞା, ସେଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଥିଲା, ସେଇଟା ବି ସେଇ ଯୋଉ ଟ୍ରଷ୍ଟ ବୋର୍ଡର ଇଏ ଲାଗି ମାର୍କେଟ ପ୍ଲେସ୍ଟା ବି। ଆଚ୍ଛା, ଟ୍ରଷ୍ଟ ବୋର୍ଡରେ ତ ଯାଇ କେହି ଜଣେ ଲୋକ ନଥିବେ? ନାଇଁ ନାଇଁ, ସେଇଟା ତାଙ୍କର ଦୂରଦୃଷ୍ଟିର ଅଭାବ। ଆଚ୍ଛା, ଏଠି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡରେ ହେଇଛି, କିନ୍ତୁ ସେଇଟା ଗୋଟେ ଫେଲିୟର ସ୍କିମ୍ ହେଇଗଲା। କାହିଁକି? କାହିଁକି ସବୁ ଦୋକାନ ସମସ୍ତଙ୍କୁ ଆଲଟମେଣ୍ଟ ହେଇଯାଇଛି, କୌଣସି ଦୋକାନ ଚାଲୁନାହିଁ। ତାର ମୁଖ୍ୟ କାରଣ ହେଉଛି ତାର ମୁଖ୍ୟ ଦ୍ୱାରଟା ମନ୍ଦିର ଭିତରକୁ ରହିଗଲା। ଆଚ୍ଛା ଆଚ୍ଛା ଆଚ୍ଛା,
ମୁଖ୍ୟ ଦ୍ୱାରଟା ମନ୍ଦିର ଭିତରକୁ ରହିଗଲା, ଭିତର ପଟକୁ ରହିଗଲା, ମୁଖ୍ୟ ଦ୍ୱାର ଯଦି ରିଙ୍ଗ ରୋଡ୍ ପଟକୁ ହେଇଥାନ୍ତା ହେଇଥିତା ତାହେଲେ ସେଟା ବହୁତ ଫ୍ରୁଟଫୁଲ ହେଇଥିତା। କିନ୍ତୁ ଏଇ ଯୋଉ ଏଇଟା କଣ ପୋଖରୀ, କେତେ ସୁନ୍ଦର ପୋଖରୀ କରାଯାଇଛି, ପୋଖରୀ ଥିଲା ବହୁତ ଦିନର ପୁରୁଣା ପୋଖରୀ, ତାକୁ ପୁନରୁଦ୍ଧାର କରାଯାଇକିରି ହଁ ଏଇଟା ହେଇଛି। କିନ୍ତୁ ବର୍ତ୍ତମାନ ତାର ପାଣି କିଛି ଭଲ ନାହିଁ, ମାନେ ଏକଦମ ପୁରା ଏକଦମ ନଷ୍ଟ। ରାଇଟ୍ ଆଣ୍ଡ ସାଉଣ୍ଡ କରିବାର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଟଙ୍କା ସାଙ୍କ୍ସନ କରିଛନ୍, ତାର ବୋଧେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ବି ହେଇଯାଇଛି ବୋଲି ଶୁଣାଯାଉଛି। ହଁ ସେଟା କେତେ ଦୂର ସତ କେତେ ଦୂର ମିଛ। ଆଚ୍ଛା ଏଇ ଏଇ ଯୋଉ ମାର୍କେଟ କମ୍ପ୍ଲେକ୍ସଟା ଅଛି, ମାର୍କେଟ କମ୍ପ୍ଲେକ୍ସଟା କେତେ ଦିନ ହେଲା ଅଛି? ମାର୍କେଟ କମ୍ପ୍ଲେକ୍ସଟା ଏଇ 2 ବର୍ଷ ଆଗରୁ ସେଟା ଇନାଗୁରେସନ ହେଇଥିଲା, 2 ବର୍ଷ ପାଖାପାଖି ହେଇଗଲାଣି। ତେଳଟା କଣ ଆମ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସେ ଏଇ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ସମଲେଶ୍ୱରୀ ମନ୍ଦିରକୁ ବହୁତ ଅନୁଦାନ ମିଳୁଛି, କିନ୍ତୁ ତାର କିନ୍ତୁ ମୁଁ ବହୁତ ଦୁଃଖର ସହିତ କହୁଛି ଆପଣଙ୍କର ଏଇ ଯୋଉ ପୋଖରୀ ଅଛି, ଏଇଟାକୁ ଜଳାଶୟ ଅଛି ବା ଯାହା ତିଆରି ହେଇଛି, ଆକୁ ଦେଖିଲେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାହିଁକି ଆପଣ ଦେଖନ୍ତୁ ସମଲେଶ୍ୱରୀ ମନ୍ଦିରର ଏଇଟା ଗୋଟେ ଏମିତିଆ ଜଳାଶୟ ଯୋଉଥିରେ କି ପଇସାର କିଛି ଖର୍ଚ୍ଚ କମିନି, ଏଠି ବହୁତ ବାଡ଼ ହେଇଛି, ସୁନ୍ଦର ଅଛି, କିନ୍ତୁ ଆକୁ ରକ୍ଷଣାବେକ୍ଷଣ ଆକୁ ମେଣ୍ଟେନାନ୍ସ କିଏ କରିବ, ଦାୟିତ୍ୱ କାହାର? ଏଇଟା ଦାୟିତ୍ୱ ଟ୍ରଷ୍ଟ ବୋର୍ଡର, ଟ୍ରଷ୍ଟ ବୋର୍ଡକୁ ଭାଇ ଆମେ ଅନୁରୋଧ କରୁଛୁ ଆପଣ ଏଟାକୁ ଜଲ୍ଦି କରନ୍ତୁ, ନହେଲେ ଜନ ଅସନ୍ତୋଷ ବ୍ୟାପି ଯିବ। ଆପଣ ଟ୍ରଷ୍ଟ ବୋର୍ଡକୁ ସିଲେକ୍ଟ କେମିତି କରା ହୁଏ? ସେ ଦେବୋତ୍ତର ବିଭାଗ ସିଲେକ୍ଟ କରନ୍ତି। ସେମାନେ କଣ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରୁଛି? ଏଟାକୁ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରୁଛି, ପବ୍ଲିକ କରୁନାହାନ୍ତି? ପବ୍ଲିକ କରୁନାହାନ୍ତି, ପବ୍ଲିକ କରିବା କଥା ନା, ପବ୍ଲିକ ଟ୍ରଷ୍ଟ ବୋର୍ଡ ସମ୍ବଲପୁର ସମ୍ବଲେଶ୍ୱରୀ ମନ୍ଦିରଟା ହଉଛି ପବ୍ଲିକ। ଆମେ ବହୁତ ବା ଅନୁରୋଧ କରିଛୁ, ପବ୍ଲିକ ଓପିନିୟନ ନେଇକିରି ଲୋକାଲ ପବ୍ଲିକକୁ ଏଟଲିଷ୍ଟ 3-4 ଲୋକାଲ ମେମ୍ବର ରଖାଯାଉ, ସେମାନେ ଏମିତି ମେମ୍ବର ଚଏସ୍ କରୁଛନ୍ ଯେନ୍ଟା କି ସେମାନେ ଗୋଟେ ରବର ଷ୍ଟାମ୍ପ ଭଳିଆ। ଆଚ୍ଛା ବର୍ତ୍ତମାନ କିଏ କିଏ ଅଛନ୍ତି ଟ୍ରଷ୍ଟ ବୋର୍ଡ? ସମଲେଶ୍ୱରୀ ମନ୍ଦିରର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୟ ବାବୁ, ସେ ଆମ ବିଜେଡିର ଜଣେ ବରିଷ୍ଠ କର୍ମକର୍ତ୍ତା। ଆଉ କିଏ କିଏ ଅଛନ୍ତି? ଆଉ ଅଛନ୍ତି ହେମନ୍ତ ମିଶ୍ର, ଆଚ୍ଛା, ଆଉ ଜଣେ ଆଜମେରିଆ ବାବୁ ବୋଲିକି ଜଣେ ଅଛନ୍ତି, 3, ଆଉ ଜଣେ ଅଛନ୍ତି ଦିଲ୍ଲୀପ ପ୍ରୁସେଟ, 4, କଲେକ୍ଟର 5। ନାଇଁ ଏଇ ସବୁ ଛୋଟ ଛୋଟ ଜିନିଷ ଯୋଉ ଗୁଡାକ ଯାଇକି ସଫା କରିଦେଲେ ଜିନିଷ ସଫା ହେଇଯିବ, ଯୋଉ ଜିନିଷଟାକୁ କରିଦେଲେ ଲୋକଙ୍କୁ ସୁବିଧା ମିଳିଯିବ, ସେଗୁଡ଼ାକ ପ୍ରତି ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। କାହିଁକିନା ଏଠି କେତେ କୋଟି କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ପାଣ୍ଠିର ଅଭାବ ନାହିଁ, ଇଚ୍ଛା ଶକ୍ତିର ଅଭାବ ପାଇଁ ଏସବୁ ହଉନାହିଁ। ଆଚ୍ଛା ଆପଣ ସେ ଇଆଡ଼କୁ ଟିକେ ଆସିବା, ଆପଣଙ୍କର ବଜାର ଆଡକୁ ଏତେ ଗାଡି କେଟିକି ଯେମିତି, ଏଇଟା ପାର୍କିଂ ଜାଗାଟା, ଓହ, କିନ୍ତୁ ସେ ପାର୍କିଂ ର ସବୁ ସୂଚ ଭଲ ବ୍ୟବସ୍ଥା ବି ନାହିଁ କରବାର କିଛି ନାହିଁ। ସମଲେଇ ମନ୍ଦିରକୁ ସେ ସମଲେଇ ହିଁ ଚଳଉଛନ୍ତି, ଟ୍ରଷ୍ଟ ବୋର୍ଡ ଚଳାଇବାର ନାହିଁ। ଆଚ୍ଛା ଆଚ୍ଛା, ଏଇ ଯୋଉ ବିଲ୍ଡିଂ ଗୁଡାକ ଅଛି, ଏଇ ଗୁଡାକ ପଛପଟ ବିଲ୍ଡିଂ ବିଲ୍ଡିଂ ଗୁଡାକ ସେଇ ଯୋଉ ସମଲେଶ୍ୱରୀ ଭବନ ଯୋଉ କହୁଥିଲି, ଆଚ୍ଛା, ଯେନ୍ କହୁଥିଲି 200 ଟଙ୍କା ଦେଇକି ରୁମ୍ ଗୁଡାକ ଅଛି, ଏଠି ଲୋକ ରହୁଛନ୍ତି? ସମଲେଶ୍ୱରୀ ମହାଭୋଗ ମଣ୍ଡପ, ଏଇଟା ହଉଛି ମହାଭୋଗ ମଣ୍ଡପ। ଆଚ୍ଛା, ଆପଣ ଭିତରକୁ ଆସିକି ଦେଖିପାରିବେ କୋଉ ପଟେ ଅଛି, ଆମେ ପଛ ଆଡ଼ୁ ଯାଉଛୁ ତାହେଲେ, ନାଇଁ ଆମେ ମନ୍ଦିର ଭିତରକୁ ତ ପଶିପାରିବାନି କ୍ୟାମେରା ଧରିକିରି। ଆଚ୍ଛା, ଓ ବ୍ୟୁଟିଫୁଲ, ଏଇଟା କଣ, ଏଇଟା କନଫରେନ୍ସ ହଲ୍, ଏଇଠି ବସିକି ଲୋକ ଖାଆନ୍ତି? ଆଚ୍ଛା ଆଚ୍ଛା, ଦିନ 12:00 to 4:00 ପର୍ଯ୍ୟନ୍ତ, ମାନେ ଏଠି ମାନେ ଏଠି କିଛି ବ୍ୟବସ୍ଥା, କିଏ କଣ ଅଛ ବାବୁ ଆପଣ? ସମ୍ବଲପୁର ଲୋକାଲ ଲୋକ, କେନ୍ ପଡ଼ା? ଅମ୍ରିପଡ଼ା। ତମର ନାଁ କଣ? ଆଚ୍ଛା, କାମ କରୁଛନ୍ତି ଡିଷ୍ଟ୍ରିବ୍ୟୁସନ କାମ? ଆଚ୍ଛା, ମନ୍ଦିର ଭୋଗ ଆମର ପୂଜାରୀ ବନଉଛନ୍ତି ନାଇଁ? ଆମର ରୋଷେଇଆ ଅଛ। ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଏଠି ଏପଟୁ ମେନ୍ ରାସ୍ତାଟା ହଉଛି ଏଇଟା ନାଇଁ, ଆମେ ଏଠୁ ଯାଇପାରିବା ତ? କିନ୍ତୁ ସତ କଥା କହୁଛି ବହୁତ ଦୁଃଖ ଲାଗୁଛି, ଏତେ ସୁନ୍ଦର ଭୋଗ ମଣ୍ଡପ ବା ରହିବାର ମଣ୍ଡପ, କିନ୍ତୁ ସବୁଆଡ଼େ ମଇଳା ପଡ଼ିକି ରହିଛି,
ଏ ଯୋଉ ବାବୁ ମାନେ ବସିଛନ୍ତି କଣ ଏଇଟା ମନ୍ଦିର ଷ୍ଟାଫ? ଆମର କୋଉ ଯୁବକ ସଂଘ? ଆଚ୍ଛା ଆଚ୍ଛା, ସମଲେଶ୍ୱରୀ ଯୁବକ ସଂଘ। ଏ ସମଲେଶ୍ୱରୀ ଯୁବକ ସଂଘଟା କଣ ଭିତରେ ଅଛି? ଆଚ୍ଛା, କଣ ବାବୁ ତମ ନାଁ କଣ? ଶଙ୍କର ମହାପୁର। ଆମର ଇଏ ବଡ଼ବଜାରର ତୁମେ? ଆଉ ତମେ? ଦୀପକ ଦଲପତ। ଆଚ୍ଛା ବାବୁ, ଏନ କାଣ କରୁଛ, ଗପୁଛ? କାଣ ପଢାପଢି କରୁଛ? ଭୋଗ ନେଇ ଆସିଛ? ଭବନ କେ ତୁମେ ଜଗାରଖା କରୁଛ? ଆଚ୍ଛା ଆଚ୍ଛା, ତୁମେ ସ୍ୱେଚ୍ଛାସେବୀ ନା କାଣ? ଏଇଟା ତମକୁ କିଛି ପାରିଶ୍ରମିକ ମିଳୁଛି? ପଇସା ଭିତରେ କିଛି ଦରମା ଫୁର୍ମି ମିଳୁଛି? ଆଚ୍ଛା, କିନ୍ତୁ ଏଇ ତଲର ମାନେ ଏଇ ଜିନିଷ ମାନେ ଏଠି ସବୁ ସଫାସୁଫି କରିବାର ଦାୟିତ୍ୱ କାହାର? ମ୍ୟୁନିସିପାଲିଟି ଷ୍ଟାଫ, ଟ୍ରଷ୍ଟ ବୋର୍ଡର ଷ୍ଟାଫ ଅଛନ୍ତି ସେମାନେ? କିନ୍ତୁ ଦେଖୁନି ଆଜ୍ଞା, ଟ୍ରଷ୍ଟ ବୋର୍ଡର ଷ୍ଟାଫ ହୁଅନ୍ତୁ, ଯାହାର ବି ଦାୟିତ୍ୱ ହଉ, ଇଟ୍ ଇଜ୍ ନଟ୍ ଗୁଡ୍, ଇଟ୍ ଇଜ୍ ନଟ୍ ଏଟ୍ ଅଲ୍ ଗୁଡ୍। ଆଣ୍ଡ ୟୁ ସୁଡ୍ ଫିଲ୍ ଆସମ୍ଡ ଦ୍ୟାଟ୍ ୟୁ ଆର୍ ମେଣ୍ଟେନିଂ ଦିସ୍ ପ୍ଲେସ୍ ଲାଇକ୍ ଦିସ୍, ଇଟ୍ ଇଜ୍ ନଟ୍ ଗୁଡ୍ ଏଟ୍ ଅଲ୍। ସମ୍ବଲପୁରର ମେନ୍ ତୁଠ, ମେନ୍ ଜାଗା, ମେନ୍ ପୀଠ ସମଲେଶ୍ୱରୀ ମନ୍ଦିର, ସେ ଜାଗାରେ ଯେଉଁ ରହିବା ପାଇଁ ଯେଉଁ ଲୋକଙ୍କୁ ଗେଷ୍ଟ କରିକି ଆମେ ଆଣିଛୁ, ସେମାନଙ୍କୁ ଆମେ କ'ଣ ଧାରଣା ଦେବା? ଏଥିପାଇଁ କ'ଣ କ'ଣ ନବୀନ ପଟ୍ଟନାୟକ ଆସିକି ଏଠି ତଦାରଖ କରିବେ ସବୁକିଛି? ଆଚ୍ଛା, ଇଏ ଯେଉଁ ଆମର ଅଛି ଏଇଟା ଭବନ, ଏଇଟାକୁ କିଏ ସାଙ୍କ୍ସନ୍ କରିଥିଲେ? କେଉଁ ସରକାରଙ୍କ ଅମଳରେ ହେଇଥିଲା? କେଉଁ ନେତାଙ୍କ ଉପରେ? ନବୀନ ପଟ୍ଟନାୟକ ଏଇ ଭବନ ତିଆରି କରିଛନ୍ତି। ଭବନ ତଳେ ଥିବା ମଇଳାକୁ ସଫା କରିବା ପାଇଁ କ'ଣ ଆମ ଲୋକ କରିପାରିବନି? ଇଟ୍ ଇଜ୍ ନଟ୍ ଗୁଡ୍। ଆଚ୍ଛା, ଭିତରକୁ ଆଉ କ'ଣ ଯିବା? ବାହାରୁ ତ ଦେଖିଲେ ଜଣାପଡ଼ୁଛି ଏତେ ସୁନ୍ଦର ଅଛି, ଭିତରେ ବି ବ୍ୟବସ୍ଥା ବଂଶ ଭଲ ଥିବ। ତମ ଏଠି ବେଡ଼ସିଟ୍ ଫେଡ଼ସିଟ୍ କିଏ ଦଉଛି? ତମର ଦାୟିତ୍ୱ ସବୁ ଠିକ୍ ସଫାସଫି କରିକି ଦଉଛି ନା ନାଇଁ? ବହୁତ ସୁନ୍ଦର, ବହୁତ ସୁନ୍ଦର, କୌଣସି ଷ୍ଟାର ହୋଟେଲ ଠାରୁ ବି କମ୍ ନାହିଁ। ଏ ଯେଉଁ ବ୍ୟବସ୍ଥା ଅଛି ଏମାନଙ୍କର ରହିବା ପାଇଁ, ଏ ଦେଖନ୍ତୁ, ରିନୋଭେଟେଡ୍ ସମଲେଶ୍ୱରୀ ଭବନ, ଇନାଗୁରେଟେଡ୍ ଅନ୍ 5/11/2015, ଏ ତ ମୋର ମନେ ଅଛି। କମିଶନ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦ୍ୱାରା ଥିଲା ହେଇଛି ଏଇଟା। ୟୁଜ୍ ଡଷ୍ଟବିନ୍, ଜେଣ୍ଟସ୍ ବାଥରୁମ୍, ଏଇଟା କ'ଣ ଡର୍ମିଟୋରୀ ବାଲାଙ୍କ ପାଇଁ? ଆଚ୍ଛା, ଏଠି କିଏ ବସନ୍ତି ଏଠି? ତମେ ବସ। ଆଚ୍ଛା, ତମେ ବାହାରେ କାହିଁ ବସୁଛ? ହୁଏ ନା ନାଇଁ, ମୁଁ ମେଣ୍ଟେନ୍ ସମ୍ ଡେକୋରମ୍ ଏଜ୍ ଏ ଷ୍ଟାଫ୍। ଆପଣଙ୍କୁ କିଛି ଡ୍ରେସ୍ ଫ୍ରେସ୍ ଦିଆହେଉଛି ନା ନାଇଁ? ଦିଆ ଶୁଣ, ଆପଣ ସେଠି ବସୁଛନ୍ତି, ସେ ଚେୟାରରେ ବସୁଛନ୍ତି, କଣ୍ଟ୍ରାକ୍ଟରେ ଦିଆହେଇଛି ଟର୍ମୋର, କଣ୍ଟ୍ରାକ୍ଟରେ ଦିଆହେଇଛି, ଜଣଙ୍କୁ କଣ୍ଟ୍ରାକ୍ଟରେ ଦିଆହେଇଛି, ସେ ମେଣ୍ଟେନ୍ କରୁଛନ୍ତି ଭବନଟାକୁ, ଓନ୍ଲି ଭବନ। ଭବନର ଇନସାଇଡ୍ ପ୍ରେମିସ ଦାୟିତ୍ୱରେ ଅଛି ନାଇଁ? ପ୍ଲିଜ୍, ମନ୍ଦିରକୁ କୌଣସି ବି ଲୋକ ଆସିଲା ବେଳକୁ ଯେମିତି ତାଙ୍କୁ ବିଶୃଙ୍ଖଳା ଭଳି ନ ଲାଗେ, ହେଲା? ଆମର ସମ୍ବଲପୁରର ଇଜ୍ଜତଟା ଏଇ ମନ୍ଦିରରୁ ଷ୍ଟାର୍ଟ ହବ। ନାଇଁ ଆଜ୍ଞା, ଦେଖୁନ୍, ମଣ୍ଡପ ଯଦି ମାନେ କଣ୍ଟ୍ରାକ୍ଟ, ଏକ ଗୋଟେ ବ୍ୟବସାୟ, ଟ୍ରଷ୍ଟ ବୋର୍ଡ ଗୋଟେ ମନ୍ଦିରଟାକୁ ବ୍ୟବସାୟ ସ୍ଥଳୀ କରିଦେଇଛି। ଆଚ୍ଛା, ଯଦି ଗୋଟେ ନୋମିନାଲ ପ୍ରାଇସ୍ ଦେଇକିରି ଗୋଟେ ଜଣକୁ କଣ୍ଟ୍ରାକ୍ଟ ଦିଆଯାଏ, 5 ଘଣ୍ଟା ପାର୍କିଂ ହେଲା, ଭବନ ହେଲା, ଭୋଗମଣ୍ଡପ ହେଲା, ତାହେଲେ ନେଚୁରାଲି ସେଟା ଭଲ ଭାବରେ ହବ। ସେଟାକୁ ଯଦି ବ୍ୟବସାୟ କରିବ ଟ୍ରଷ୍ଟ ବୋର୍ଡ, ମନ୍ଦିରର ତ ମାଆଙ୍କ କୃପାରୁ ପଇସାର ଅଭାବ ନାହିଁ, ନାଇଁ ନାଇଁ ନାଇଁ, ତାକୁ ଓନ୍ଲି ଯେତେ ମେଣ୍ଟେନାନ୍ସ ଦରକାର ସେତିକିରେ ଯଦି ଦେଲେ ସେମାନେ ମେଣ୍ଟେନ୍ କରିପାରିବେ। କିନ୍ତୁ ତାଙ୍କୁ ଫିକ୍ସ କରିବ 200 ଟଙ୍କା, ଆଉ ତାଙ୍କୁ ଅକୁପେନ୍ସି ହିସାବରେ ଇଏ କରିବ। ଆମେ ବାହାରକୁ ଯାଉଛୁ ବର୍ତ୍ତମାନ, ଦେଖିବା ବାହାରର ଏପଟେ ମନ୍ଦିରର ଯେଉଁ ଅଛି, ଆଉ ଉପରକୁ ଯାଇହବ, ଛାତ ଉପରକୁ ଯାଇହବ କି? ଚାଲନ୍ତୁ ଛାତ ଉପରକୁ ଗଲେ ମନ୍ଦିରଟା ପୁରା ଦେଖାଯିବ ବୋଲି ଭାବୁଛି। ପୁରା ଛାତ ଉପରେ ଲକ୍ ଥିବା, ଚାବି କାହା ପାଖରେ ଅଛି? ସିକ୍ୟୁରିଟି ବାଲା କେନ ଅଛନ୍? ତମେ ଟିକେ ଡାକିବା ଲାଗି ଚେଷ୍ଟା କରିବ, ଆମେ ଭିତରେ ଅଛୁ, ଯଦି ସିକ୍ୟୁରିଟି ବାଲା ଆସିଲେ ଚାବି ଆଣିପାରିଲେ ଆମେ ଲୋକଙ୍କୁ ଦେଖେଇବୁ। ଆମେ ବାହାରେ ଅଛୁ ବର୍ତ୍ତମାନ, ହେଲା? ଆଣିଲେ, ଚାବି ଆଣିଲେ ଆମେ ଟିକେ ଉପରକୁ ଯିବା। ଏ YPSS କରିକି ଏଠି ସବୁ ଲଗେଇଛନ୍ତି, ଏଇଟା କ'ଣ?
ଏଇଟା YPSS ମୁଁ ଦେଖୁଥିଲି ଭଲେଣ୍ଟିୟର ଭାଗବତ ଯାତ୍ରା ଶୋଭାଯାତ୍ରା ଭଲେଣ୍ଟିୟର ସେମାନେ ଆଚ୍ଛା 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 ଏଇଟା ସମଲେଶ୍ୱରୀ ମନ୍ଦିର ସାଙ୍ଗରେ ଆଙ୍କର କିଛି ସମ୍ପର୍କ ନାହିଁ ଆଚ୍ଛା ସମ୍ପର୍କ ତ ସମସ୍ତଙ୍କର ଅଛି ହଁ ଯେ ମାନେ ଭଲେଣ୍ଟିୟର ଯୋଉ ଅଛନ୍ତି ତାଙ୍କ ମନ୍ଦିର ଏଇଟା ହଉଛି ମନ୍ଦିର ମନ୍ଦିର ପାଖରେ ଲାଗିକି ଏଇଟା ଅଛି କଣ କହୁଛନ୍ତି ଏଇଟା ସମଲେଶ୍ୱରୀ ଭବନ ଏଇଟା ହଉଛି ସମଲେଶ୍ୱରୀ ଭବନ ଯୋଉଥିରେ କି ଗେଷ୍ଟ ରହିବା ପାଇଁ ବନ୍ଦୋବସ୍ତ ଅଛି ବାହାରୁ କିଏ ଆସିଲେ ହଁ ଆଉ ଏଇଟା ହଉଛି ମନ୍ଦିରର ଗୋଟେ ପେଡ଼ା ଏଠି କଷ୍ଟମର ଅଛନ୍ତି ଯୁବକ ସଂଘ ଭିତରକୁ ଯିବା ଅତ୍ୟ ଥିବେ ପ୍ରଶାସନ କଲେ ଲୋକ ନା ଏଇଟା ତ ଏବେ ଜଷ୍ଟ ହେଇଛି ମୁଁ ଭାବୁଛି ଏଇଟା ସଫା କରିଦେବି ତାଙ୍କର ସଫା କରିକି ଯିବା କଥା ଦେଖନ୍ତୁ ସମଲେ ଏଇଟା କୋଉ ଯଜ୍ଞ ଭାଗବତ କଥା ଯଜ୍ଞ ଏଇଟା ସବୁ ଅଛି ଆମର କିଏ ଏଠି ପିଲା ଅଛନ୍ତି ମୁଁ ବହୁତ ଜଣ ପିଲାଙ୍କୁ ଜାଣିଥିଲି ଆଗରୁ ଥରେ ଆସିଥିଲେ କଳସ ସବୁ ଥୁଆ ହେଇଛି ନା ଆଜ୍ଞା ଆଉ ବାବୁ ଆଉ କିଏ ଅଛନ୍ ଆମର ନମସ୍କାର ଆଜ୍ଞା ମୁଁ ଆପଣଙ୍କୁ ଚିହ୍ନିଲା ବେଗି ଲାଗୁଛି କି ଆପଣ ମୋତେ ଚିହ୍ନିଥିବେ ବୋଲି ନାଇଁ ଲାଗବାର ଏଇଟା କ'ଣ କଳସ ଥୁଆ ହେଇଛି ସବୁ ହଁ ହଁ ଏସବୁ କଳସ କଲର ଆପଣଙ୍କ ନାଁଟା ଆଲୋକ କୁମାର ଜୀ ଆପଣଙ୍କ ଏଇ ସମଲେଶ୍ୱରୀ ଯୁବକ ସଂଘର ଆପଣ ମେମ୍ବର ଆଉ କିଏ କିଏ ଅଛନ୍ତି ସମଲେଶ୍ୱରୀ ଯୁବକ ସଂଘର ସମସ୍ତେ ଅଛନ୍ ଭିତରେ ଆଜି କଳସ ଶୋଭାଯାତ୍ରା କ୍ଲବଟା ସେମାନେ ମାଗିଥିଲେ ତାକୁ ଦିଆହେଇଛି ଏଇଟା ଆପଣଙ୍କର କ୍ଲବଟା ସେ କଳସ ଶୋଭାଯାତ୍ରାର ଲୋକମାନଙ୍କୁ ଆପଣ ୟୁଜ୍ କରିବାର ଲାଗି ଦେଇଛନ୍ ଆଚ୍ଛା ମୁଁ ଶୁଣିଛି ଆପଣଙ୍କର ଏଇ ସମଲେଶ୍ୱରୀ କ୍ଲବ ଯେଉଁ ଅଛି ଏଇଟା କ'ଣ ସମଲେଶ୍ୱରୀ ଯୁବକ ସଂଘ ସମଲେଶ୍ୱରୀ ମନ୍ଦିରର ମେନ୍ କାମ କରୁଛି ନାଇଁ ମେନ୍ କାମ ଏମାନେ ହିଁ କରୁଛନ୍ ଦଶହରା ଫସରାରେ ସବୁ ତମର ପିଲା ରହୁଛନ୍ ଏଇନେ ମୁଁ ଦେଖୁଛି ଥରେ ଦଶହରା ଟାଇମ୍ରେ ଆପଣ କ'ଣ ମେମ୍ବର୍ସ ଜଣେ ସଭ୍ୟ ନା ଆଉ କିଏ ଅଛନ୍ ସଭାପତି କିଛି କର୍ମକର୍ତ୍ତା ଆଚ୍ଛା ଆମର କିଏ ଅଛନ୍ତି ସଭାପତି ଏଠି ଇନ୍ଦ୍ରନୀଲ ନା ଇନ୍ଦ୍ରନୀଲ ବାବୁ ପାଖେ ରହୁଛନ୍ କେ ଯାଇଥିବେ ଡ୍ୟୁଟି ଯାଇଥିବେ ଚାକିରି କରୁଛନ୍ତି ଆପଣଙ୍କୁ ନାଁଟା ଶଙ୍କର ଶର୍ମା ଆପଣ ପ୍ରାୟ ସମ୍ବଲପୁରରେ ମୁଁ ଦେଖ୍ସି ନାଇଁ ହଁ ସବୁ ବିଭିନ୍ନ ସମ୍ବଳର ବି ଆପଣ ମୋତେ କର୍ମକର୍ତ୍ତା ଅଛନ୍ତି ହଁ ଆଚ୍ଛା ଆଚ୍ଛା ଆମେ ସମଲେଶ୍ୱରୀ ମନ୍ଦିରର ବିଭିନ୍ନ ଦିଗକୁ ପଳାଇ ଆସିଲୁ ଚାରିଆଡ଼ୁ ବୁଲିଲୁ ବର୍ତ୍ତମାନ ଆପଣ ଆଉ ଗୋଟେ କଥା କହିଦେଉଛି ଏଇଟା ବର୍ତ୍ତମାନ ଆମର ଲାଇଭ୍ ଚାଲିଛି 400,000 ଲୋକଙ୍କର ଗୋଟେ ସଭ୍ୟ NPFC ଓଡ଼ିଶା ସେଠି ଲୋକ ଦେଖୁଛନ୍ତି ଏସବୁ ଯେଉଁ ଲୋକମାନେ ଦେଖୁଛନ୍ତି ସେଠି ତାଙ୍କର କମେଣ୍ଟ ବି ଦେଉଛନ୍ତି ଅବଶ୍ୟ ଆମେ ପରେ ତାକୁ ଦେଖିବୁ ହଁ ଆଉ ଏସବୁ ଅଛନ୍ତି ମାନେ ମନ୍ଦିରକୁ ବୋଧେ ବୁଲି ଆସିଛନ୍ତି ବାହାରେ ବସିଛନ୍ତି ମନ୍ଦିର ଏଇଟା ଗୋଟେ ଅନ୍ୟପଟ ଦିଗ ଆଚ୍ଛା ଏଇଟା ଗୋଟେ କ'ଣ ନୂଆ ତିଆରି ହେଉଛି ଏଇଟା ଗୋଟେ ଗେଟ୍ଟା ଆଗରୁ ଥିଲା ବହୁତ ପୁରୁଣା ଗେଟ୍ଟା ରାଜା ଅମଳର ଓ ସେଟାକୁ ଏପର୍ଯ୍ୟନ୍ତ କି ମୁଁ ଦେଖିନି କେବେ ସମ୍ବଲପୁର ମନ୍ଦିର ହାତୀ ଗେଟ୍ କୁହାଯାଏ ଆଚ୍ଛା ସମଲେଶ୍ୱରୀ ମନ୍ଦିରର ଏଇଟା ପଛପଟ ଭାଗ ଆମେ ସେ ହାତୀ ଗେଟ୍କୁ ଯିବା ଦେଖିବା ଯେଉଁଟାକି ଐତିହାସିକ ଗେଟ୍ ହଁ ଐତିହାସିକ ଗେଟ୍ ଅଛି ପାଖରେ ଏଠି ରାଜାଙ୍କର ବକରୀ ଗୋଟେ ଅଛି ନା ରାଣୀ ବକରୀ ଗୋଟେ ଅଛି ପାଖରେ କେତେ ଦୂର ହବ ଏଠୁ ସମଲେଶ୍ୱରୀ ମନ୍ଦିରଟା ହଉଛି ଗୋଟେ କିଲୋମିଟର ଦୂର ସେଠି ଅଛି ନା ଆଚ୍ଛା ଆଚ୍ଛା ଏ ଦେଖୁଛୁ ଏଇଟା ହଉଛି ଏଇଟା କ'ଣ ଏଇଟା ଗେଟ୍ଟା ଏଇଟା ହାତୀ ଗେଟ୍ ପଥରରେ ତିଆରି ହେଇଛି ଏଇଟା ବହୁତ ପୁରୁଣା ଦେଖନ୍ତୁ ଏଇଟା ବହୁତ ପୁରୁଣା ଗେଟ୍ ସମଲେଶ୍ୱରୀ ମନ୍ଦିର ଭିତରେ ଅଛି ଏଇଟା ଏଇଟାକୁ ଏପଟେ ବନ୍ଦ କରିଦେଇଛନ୍ତି ଗେଟ୍ ଦେଇକିରି ବାଡ଼ ଦେଇକିରି ଆମେ ଆରପଟୁ ଦେଖିଲେ ପୁରା ଭଲକି ଦେଖାଯିବ ଆମେ ଗେଟ୍ ଭିତରେ ଦେଇକି ଗଲୁ ବର୍ତ୍ତମାନ ଯେଉଁଟାକି ପଥରର ଅଛି ପୁରା ପଥର ପଥର ଉପରେ କଲର୍ ଦେଇଦେଇଛନ୍ତି ନାଇଁ ନବୀନ ପଟ୍ଟନାୟକ ସରକାର ହଁ ପୁନରୁଦ୍ଧାର କରୁଛନ୍ତି ନବୀନ ପଟ୍ଟନାୟକ ସରକାର ଆକୁ ପୁନରୁଦ୍ଧାର କରିଛନ୍ତି ମୁଁ ସେଇଟା ନିଜେ ଦେଖିନଥିଲି ଏ ଦେଖନ୍ତୁ ଗେଟ୍ ସମଲେଶ୍ୱରୀ ମନ୍ଦିର ସମଲେଶ୍ୱରୀ ମନ୍ଦିରର ଗୋଟେ ପଟ ଦିଗରୁ ଆମେ ଆସିଲୁ ଏଇଟା ବହୁତ ସୁନ୍ଦର ସବୁଠୁ ବଡ଼ କଥା ହେଲା ସମଲେଶ୍ୱରୀ ମନ୍ଦିରର ଏ ଜାଗାଟା ହେଉଛି ଏକ ଏମିତି ଜାଗା ଯେଉଁ ଜାଗାରେ କି ଲୋକ ତାର ନିଜର ଶକ୍ତି ଫେରିପାଏ ଏ ପୀଠର ଏମିତି କିଛି ମହାତ୍ମ୍ୟ ଅଛି ଯେଉଁଥିରେ କି ଲୋକ ଏ ଅଞ୍ଚଳର ଅଧିବାସୀ ସ୍ୱାଭିମାନରେ ବଞ୍ଚନ୍ତି ଏଇଠି ସୁରେନ୍ଦ୍ର ସାଏ ଥିଲେ ଆମେ ଆଶା କରୁଛୁ ଆପଣଙ୍କୁ ମନ୍ଦିର ଭିତରକୁ ତ ନେଇପାରିଲୁ ନାହିଁ ମନ୍ଦିର ଭିତରକୁ ନେବାଟା ବି ଆମ ନିଜ ମନ କହୁନି ଅବଶ୍ୟ କିଛି ରେଷ୍ଟ୍ରିକ୍ସନ୍ ନାହିଁ ରେଷ୍ଟ୍ରିକ୍ସନ୍ ଅଛି ନାଇଁ ହଁ ମୋବାଇଲ ରେଷ୍ଟ୍ରିକ୍ସନ୍ ଅଛି ତ ଆମେ ମନ୍ଦିର ଭିତରକୁ ନେଇପାରୁନୁ ଆଉ ଥରେ ଆମେ ଯିବା ମନ୍ଦିର ସାମ୍ନାରେ ବନ୍ଦ କରିବା
ଆମେ ଏପଟୁ ଗୋଟେ ବାଟ ଅଛି ମନ୍ଦିର ଭିତରକୁ ଯିବା ପାଇଁ ବୋଧେ ନା ଏଇଟା ମୁଖ୍ୟ ରାସ୍ତାକୁ ପଳେଇ ଆସିଲେ ଆମେ ଆଜ୍ଞା ମୁଖ୍ୟ ରାସ୍ତାକୁ ଦେଖିଲୁ ଆମ ମନ୍ଦିରର ଆର ପଟୁ ଗୋଟେ ପଟ ରାସ୍ତାରୁ ଆସିଥିଲୁ ଏବେ ଆଉ ଗୋଟେ ରାସ୍ତାରୁ ଯାଉଛୁ ଏଇଟା ହେଉଛି ଗୋଟେ ମେନ୍ ରାସ୍ତା ଆସିଗଲା ଏସବୁ ବିଭିନ୍ନ ଗାଡ଼ି ଧରିକି ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି ମନ୍ଦିରର ପୂଜକ ଏମାନେ ସବୁ ମନ୍ଦିର ପୂଜକ ନେ ହଁ ଏମାନେ ସବୁ ବାହାରେ ଅଛନ୍ତି ଏଇଠି ରାଧା ବସ୍ତ୍ରାଳୟ ସମ୍ବଲପୁରୀ ଶାଢ଼ୀ ସବୁ ଅଛି ମେନ୍ ରାସ୍ତା ଆଉ ମନ୍ଦିର ମନ୍ଦିରର ମେନ୍ ରାସ୍ତା ସମଲେଶ୍ୱରୀ ମନ୍ଦିର ଜୟ ମା ସମଲେଇ ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ପ୍ରାଣ କେନ୍ଦ୍ର ଆଜ୍ଞା ନମସ୍କାର ଆଉ ମନ୍ଦିର ଯାଉଛନ୍ତି ବୋଧେ ନା ହଁ ହଁ ଆମର ମନ୍ଦିର ପୂଜାରୀ ପୂଜକ ହଁ ପ୍ରଶାନ୍ତ ପ୍ରଶାନ୍ତ ବାବୁ ନା ପ୍ରଶାନ୍ତ ରାୟ ଆଚ୍ଛା ମନ୍ଦିର ସମଲେଶ୍ୱରୀ ମନ୍ଦିର କେ ବ୍ରାହ୍ମଣ ପୂଜା କରସନ୍ ନା କ୍ଷତ୍ରିୟ ପୂଜା କରସନ୍ ପୂର୍ବରୁ କ୍ଷତ୍ରିୟ ପଡ଼ିଲା ଆପଣ କ୍ଷତ୍ରିୟ ଆଚ୍ଛା ସେଠି ଯୋଉ ସେ ଥିଲେ ଦେଓ ବସିଥିଲେ ସେ ବି କ୍ଷତ୍ରିୟ ନା କ୍ଷତ୍ରିୟ ମୁଁ ସେଟା ଭାବୁଥିଲି ସେତେବେଳେ ମତେ ଦେଓ କହିଲେ ପୂଜାରୀ ଆପଣ କହିଲେ ସମସ୍ତେ କ୍ଷତ୍ରିୟ ତ ଗୋଟେ ଦେଖନ୍ତୁ ଏଠି ସମଲେଶ୍ୱରୀ ମନ୍ଦିରରେ ଆମର ପୂଜା କ୍ଷତ୍ରିୟ ହିଁ କରନ୍ତି ବୀରତ୍ୱର ପ୍ରତୀକ ସ୍ୱାଭିମାନର ପ୍ରତୀକ ସମଲେଶ୍ୱରୀ ପୀଠ ସମଲେଶ୍ୱରୀ ପୀଠରୁ ସମସ୍ତଙ୍କୁ ନମସ୍କାର ଆଉ ଆଜ୍ଞା ନମସ୍କାର ଆପଣଙ୍କୁ ମଧ୍ୟ ଆମେ ଏଠି ରଖୁଛୁ ଆଉ ଦିନଟି ଆପଣଙ୍କର ମଙ୍ଗଳମୟ ହେଉ ସବୁକିଛି ମାଆଙ୍କ ଆଶୀର୍ବାଦରେ ଭଲ ଭଲ ଚାଲୁ ନମସ୍କାର NPFC ଜିନ୍ଦାବାଦ।